ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପଡ଼ିଥାଏ। ଏହି ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ। ମାନ୍ୟତା ଅଛି ଯେ କାର୍ତ୍ତିକ ମାସରେ ଅଁଳା ଗଛରୁ ଅମୃତ ବର୍ଷା ହୋଇଥାଏ। ଅଁଳା ଗଛର ଛାଇ ତଳେ ଖାଇଲେ, ଅଁଳା ଗଛର ପତ୍ର ଖାଦ୍ୟରେ ପଡ଼ିଲେ ଏହା ଅମୃତ ସମାନ ହୋଇଥାଏ। ଅଁଳା ଗଛକୁ ପୂଜା କରିବା ପାଇଁ ସେହିଦିନ ଅଁଳା ଗଛର ଚାରିପାଖରେ ପରିଷ୍କାର କରି ଗୋମୟରେ ଲିପାପୋଛା କରିଦେବେ। ଅଁଳା ଗଛ ସହିତ ତୁଳସୀ ପୂଜା ମଧ୍ୟ କରାଯାଇଥାଏ। ଅଁଳା ଗଛକୁ ଶଙ୍ଖା, ସିନ୍ଦୁର, ସାଲୁକନା ଏବଂ ନୂତନ ବସ୍ତ୍ର ଅର୍ପଣ କରିବେ। ଗଙ୍ଗା ଜଳକୁ ଅଁଳା ଗଛର ଚାରିପାଖରେ ଛିଞ୍ଚି ଦେବେ। ଗଛ ପାଖରେ ବିଭିନ୍ନ ମୁରୁଜ, ରଙ୍ଗୋଲି ଆଦି ପକାଇବେ। ତାପରେ ଶଙ୍ଖା ସିନ୍ଦୁରକୁ ଅଁଳା ଗଛରେ ପିନ୍ଧାଇବେ। ବ୍ରାହ୍ମଣ ଡାକି ପୂଜା କରିବେ। ଦୀପ ଧୂପ ଦେଇ ବନ୍ଦାପନା କରିବେ। ମାନ୍ୟତା ଅଛି ଯେ ଅଁଳା ଗଛରେ 108 ଥର ପରିକ୍ରମା କଲେ ପୁଣ୍ୟ ଅର୍ଜନ ମିଳିଥାଏ। ଭୋଗ ପାଇଁ ଫଳ, ନଡ଼ିଆ, କଦଳୀ, ସେଉ ଆଦି ଆଣିବେ। ଅଁଳା ଗଛ ଏବଂ ତୁଳସୀ ମାତାଙ୍କଠାରେ ଭୋଗ ଲଗାଇବେ। ସକାଳର ପୂଜା କରିସାରିଲା ପରେ ମଧ୍ୟାହ୍ନ ସମୟ ପାଇଁ ଅନ୍ନ ଭୋଜନ ପ୍ରସ୍ତୁତ କରିବେ। ଏହି ଦିନ ଅରୁଆ ଅନ୍ନ, ଡାଲମା, କ୍ଷୀରି, ଖଟା ଆଦି ପ୍ରସ୍ତୁତ କରି ପଡ଼ୋଶୀ, ଗାଁ ଲୋକ ଏବଂ ଛୋଟ ପିଲାଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଥାଏ। ତେବେ ମଧ୍ୟାହ୍ନ ଅରୁଆ ଭୋଜନ ପ୍ରସ୍ତୁତ କରି ପ୍ରଥମେ ଅଁଳା ଗଛରେ ଭୋଗ ଲଗାଇବେ। ଭୋଗ ଲାଗିଲା ପରେ ବ୍ରାହ୍ମଣ, ଛୋଟ ପିଲା, ପଡ଼ୋଶୀମାନଙ୍କୁ ଖାଇବାକୁ ଦେବେ। ଏହି ଦିନ ଅଁଳା ଗଛ ତଳେ ଭୋଜନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ପୁଣ୍ୟ ଅର୍ଜନ ମିଳିଥାଏ। ବ୍ରାହ୍ମଣକୁ ଭୋଜନ କରାଇ ଦାନ ଦକ୍ଷିଣା ଦେବେ। ଅଁଳା ଗଛ ସମ୍ମୁଖରେ ଭାଗବତ ପାଠ କରିବେ। ସନ୍ଧ୍ୟା ସମୟରେ ଦୀପ ଧୂପ ଆଦି ଲଗାଇ ବନ୍ଦାପନା କରିବେ। ମାନ୍ୟତା ଅଛି ଯେ ଅଁଳା ଗଛରେ ହରିହର ବାସ କରନ୍ତି। ଏହି ଦିନ ପୂଜା ଦାନ କଲେ ମନସ୍କାମନା ପୂର୍ଣ୍ଣ ହୁଏ, ପାପ ସବୁ କ୍ଷୟ ହୁଏ। ଅଁଳା ଗଛରେ ମଧ୍ୟ ବହୁ ଔଷଧୀୟ ଗୁଣ ରହିଛି। ଔଷଧ ରୂପରେ ମଧ୍ୟ ଅଁଳାକୁ ଆମେ ଖାଇଥାଉ। ସତୀ ବୃନ୍ଦାବତୀଙ୍କ ଦେହର ଅବଶେଷରୁ ଅଁଳା ଗଛ ସୃଷ୍ଟି ହୋଇଛି। ଅଁଳା ଗଛ ବିଷ୍ଣୁଙ୍କର ପ୍ରିୟ ଅଟେ। କାର୍ତ୍ତିକ ମାସ ଧର୍ମ ମାସ ଅଟେ। ଏହି ମାସରେ ପୂଜା ଅର୍ଚ୍ଚନା, ଦାନ ଦକ୍ଷିଣା ଦେଲେ ପୁଣ୍ୟ ଅର୍ଜନ ମିଳିଥାଏ। ଅଁଳା ନବମୀ ଦିନ ରାଧାପାଦ ଦର୍ଶନ ମଧ୍ୟ ହୋଇଥାଏ। ପୁରୀର ସାକ୍ଷୀଗୋପାଳ ମନ୍ଦିରରେ ରାଧାରାଣୀଙ୍କର ପାଦ ଦର୍ଶନ ହୋଇଥାଏ। କୁହାଯାଏ ଯେ ଏହି ଦିନ ପାଦ ଦର୍ଶନ କଲେ ପୁଣ୍ୟ ଏବଂ ମୋକ୍ଷ ମିଳିଥାଏ। ବର୍ଷ ସାରା ରାଧାରାଣୀ ଉତ୍ତର ଭାରତୀୟ ଢାଞ୍ଚାରେ ଘାଗରା ଚୋଲି ପିନ୍ଧିଥାନ୍ତି, ଫଳରେ ତାଙ୍କ ପାଦ ଦେଖାଯାଇ ନଥାଏ। କିନ୍ତୁ ଅଁଳା ନବମୀ ଦିନ ଓଡ଼ିଆଣୀ ଢଙ୍ଗରେ ପାଟ ଶାଢ଼ୀ ପିନ୍ଧନ୍ତି, ସେଥିପାଇଁ ତାଙ୍କର ପାଦ ଦର୍ଶନ ହୋଇଥାଏ। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ପାଦ ଦର୍ଶନ କରିବା ନିମନ୍ତେ ସାକ୍ଷୀଗୋପାଳ ମନ୍ଦିରକୁ ଯାଇଥାନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।